ନିଶ୍ଚିତ ଭାବରେ ଯେଉଁଭଳିଆ ଘଟଣା ଗୋଟେ ଘଟିଛି ଏଠି ନୀଳଗିରିରେ, ସେ ଘଟଣା ଅତି ନିନ୍ଦନୀୟ ଘଟଣା। ଅହେତୁକ ଭାବରେ ବ୍ଲକ କର୍ମଚାରୀ ବିଡିଓଙ୍କ ଉପସ୍ଥିତିରେ, ବିଡିଓ ମଧ୍ୟ ସହିତ ସମ୍ପୃକ୍ତ ଅଛନ୍ତି, ଯେଭଳି ଭାବେ କରିଛନ୍ତି ଏବଂ ତାଙ୍କର ମୋବାଇଲ ଛଡ଼େଇ ନେଇଛନ୍ତି, ୟାକୁ ଆମେ ଦୃଢ଼ ଶବ୍ଦରେ ନିନ୍ଦା କରୁଛୁ ଆମ ସାମ୍ବାଦିକ ସଂଘ ପକ୍ଷରୁ। ଏବଂ ଯେଉଁ କାର୍ଯ୍ୟାନୁଷ୍ଠାନ ଦାବି କରିକି ଏଠି ସାମ୍ବାଦିକମାନେ ବସି, ମୁଁ ଭାବୁଛି ଇଏ ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ ଜିଲ୍ଲା ପ୍ରଶାସନରେ ଏଠି କଲେକ୍ଟର ଅଛନ୍ତି, ଏସ୍ପି ଅଛି, ଏଠି ସବୁ ସ୍ତରରେ ବିଭିନ୍ନ ଦିନ ରାତି ଦେଖୁଛନ୍ତି ଯେ ଏଠି ସାତ ଦିନ କାଳ ସାମ୍ବାଦିକମାନେ ବସିଛନ୍ତି ଆନ୍ଦୋଳନରେ ଧାରଣାରେ, ତାଙ୍କ ପ୍ରତି କାହାର ନିଘା ନାହିଁ। ଯେଉଁମାନେ ଆସୁଛନ୍ତି ସେମାନେ ନିଜର ବିବଶତା ପ୍ରକାଶ କରୁଛନ୍ତି, ଆମେ କ'ଣ କରିବୁ, ଏଭଳି ଏକ ଲଜ୍ଜାଜନକ ବିଷୟ ଏଠି ଜିଲ୍ଲାର ଯେଉଁମାନେ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀ, ଦୟା ଆସୁଛି ତାଙ୍କର ଏଇ ଅଧିକାରୀ ହେବାର, ପ୍ରଶାସନିକ ଅଧିକାରୀ ହେବା ଉପରେ ଆମର ଦୟା ଆସୁଛି ଯେ ଏଭଳି ସେ ଏଇ କାଣ୍ଡରେ ନିଶ୍ଚିତ ଭାବରେ ଇଣ୍ଟରଫେୟର କରି କିଭଳି କରିବ, ଜଣେ ଧାରଣାରେ ବସିଥିବା ସାମ୍ବାଦିକକୁ ନ୍ୟାୟ ଦିଆଯାଇପାରିବ, ଯେଉଁମାନେ ଲୁଚିକି ବୁଲୁଛନ୍ତି ସିଏ ଆମେ ଜାଣିଛେ ଗଣତନ୍ତ୍ର ଭିତରେ ସମସ୍ତଙ୍କର ସମାନ ଅଧିକାର ଅଛି, ଯିଏ ଦୋଷୀ ସେ ଦଣ୍ଡ ପାଇବାର ଆବଶ୍ୟକତା ଅଛି, ଯଦି ଏବଂ ସେ ଭିଡ଼ିଓଙ୍କୁ ଗିରଫ କାହିଁ କରା ନଯାଉଛି।